ଆମର ଏଇଟା ବଢ଼ିଆ ଆମର ବିମ୍ ହେଇଛି ତାଙ୍କ ବିମ୍ ହେଇଛି ଦେଖନ୍ତୁ ଗୋଟେ ବିମ୍ ହେଇଛି ପାଳଙ୍ଗ ଶାଗ ଇଏ ହେଉଛି ଆମର ବନ୍ଧାକୋବି ଆମର ବନ୍ଧାକୋବି ଦେଖିପାରୁଛନ୍ତି ଆପଣ ଇଏ ଆମର ଦେଖନ୍ତୁ ଉଲକୋବି ହେଇଛି ଉଲକୋବି ଦେଖନ୍ତୁ ହେଇଛି ଦିଟି ଏମିତି ବହୁତ ପ୍ରକାର ହେଇଛି ଆଉ ଫୁଲକୋବି ମୁଁ ଆପଣଙ୍କୁ ଦେଖାଉଛି ରହିଯାଆନ୍ତୁ ଏ ଦେଖନ୍ତୁ ଫୁଲକୋବି ଏଠି ଦେଖାଯାଉନାହିଁ କିନ୍ତୁ ଏଇଠି ଦେଖାଯାଉଛି ଦେଖନ୍ତୁ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଏ ଦେଖନ୍ତୁ ଫୁଲକୋବି ବଡ଼ ବଡ଼ ହେଇଗଲାଣି ଫୁଲକୋବି ଗୁଡ଼ାକ ଏ ଦେଖନ୍ତୁ ଫୁଲକୋବି ଦେଖିପାରୁଥିବେ ଆପଣ ସ୍ପଷ୍ଟ ଭାବେ ଆହୁରି ଫୁଲକୋବି ଆହୁରି ହେଇଛି ଆହୁରି ଢେର ଫୁଲକୋବି ହେଇଛି ଆପଣଙ୍କୁ ମୁଁ ଆଉ ପରେ ଦେଖେଇବି ଏବେ ଦେଖନ୍ତୁ ଇଏ ଲତା ବିନ୍ ଆଉ ସେପଟରେ ହେଇଛି ପାଳଙ୍ଗ ଶାଗ ଆଉ ସେପଟରେ ଗଛ ବିନ୍ ହେଇଛି ବିଲାତି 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 ହେଇଗଲା